ଦିଲ୍ଲୀ କର୍ଣ୍ଣାଟକ ଏବଂ ତେଲେଙ୍ଗାନା ପରେ ଏବେ ଆନ୍ଧ୍ରପ୍ରଦେଶରେ ବି ମହିଳାଙ୍କ ପାଇଁ ମାଗଣା ବସ୍ ସେବା ଆରମ୍ଭ ହେବାକୁ ଯାଉଛି। ଚନ୍ଦ୍ରବାବୁ ନାଇଡୁ ସରକାର ଅଗଷ୍ଟ 15ରୁ ମହିଳାଙ୍କ ପାଇଁ ରାଜ୍ୟ ଟ୍ରାନ୍ସପୋର୍ଟର ବସ୍ଗୁଡ଼ିକରେ ମାଗଣା ଯାତ୍ରା ପାଇଁ ଘୋଷଣା କରିଛନ୍ତି। ରିପୋର୍ଟ ମୁତାବକ ଏହି ଯୋଜନା ଆନ୍ଧ୍ରପ୍ରଦେଶ ରାଜ୍ୟ ସଡ଼କ ପରିବହନ ନିଗମ ଦ୍ୱାରା ସଞ୍ଚାଳିତ ହେବ। ରାଜ୍ୟ ମଧ୍ୟରେ ସମସ୍ତ ଯାତ୍ରା ପାଇଁ ଏହି ନିୟମ ରହିବ। ମହିଳାମାନେ ରାଜ୍ୟ ସୀମା ମଧ୍ୟରେ ଏହି ବସ୍ ଯୋଗେ ମାଗଣାରେ ଯାତ୍ରା କରିପାରିବେ। ତେବେ ଏହି ଯୋଜନା କାର୍ଯ୍ୟକାରୀ ହେଲେ ବର୍ଷକୁ ପ୍ରାୟ 1500 କୋଟି ଟଙ୍କା ଖର୍ଚ୍ଚ ହୋଇପାରେ ବୋଲି ଅନୁମାନ କରାଯାଉଛି। ସୂଚନାଯୋଗ୍ୟ ଯେ ନାଇଡୁ ସରକାର ମହିଳାଙ୍କ ପାଇଁ ମାଗଣା ବସ୍ ସେବା ନେଇ ଘୋଷଣା କରିଥିଲେ। ଏହା TDP ଦ୍ୱାରା ସୁପର 6 ଯୋଜନା ଅନୁଯାୟୀ ଦିଆଯାଇଥିବା ପ୍ରତିଶ୍ରୁତି ମଧ୍ୟରୁ ଅନ୍ୟତମ। ତେବେ ଏହି ସୁପର 6 ଯୋଜନାରେ ବରିଷ୍ଠ ନାଗରିକଙ୍କ ପାଇଁ ପେନ୍ସନ୍ ବୃଦ୍ଧି, ମେଗା DSC ବିଜ୍ଞପ୍ତି, RTC ବସ୍ରେ ମହିଳାଙ୍କ ପାଇଁ ମାଗଣା ଯାତ୍ରା, 5 ବର୍ଷରେ ଯୁବକମାନଙ୍କ ପାଇଁ 20 ଲକ୍ଷ ଚାକିରି ଓ ବେରୋଜଗାରୀଙ୍କ ପାଇଁ 3000 ଭତ୍ତା ଟଙ୍କା ସାଙ୍ଗକୁ ପ୍ରତ୍ୟେକ ମାଆଙ୍କ ପାଇଁ 15000 ଟଙ୍କା ମାତୃତ୍ୱ ଅନୁଦାନ ଅନ୍ତର୍ଭୁକ୍ତ ରହିଛି।